ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜି ଆମେ ବନେଇବା ଗୋଟେ ନୂଆ ଡିଶ୍, ଯାହାକି ଏବେ ବହୁତ ଟ୍ରେଣ୍ଡିଂରେ ଚାଲିଛି, ଯାହା ନାଁ ହେଲା ଦହିବରା ଚିକେନ୍ କରି। ଆସନ୍ତୁ, ଆମେ ବରା ବନେଇକି ପ୍ରଥମେ ତାକୁ ପାଣିରେ ପକାଇଦେବା କିଛି ସମୟ ପାଇଁ। ତାକୁ ଅଧଘଣ୍ଟେ ଛାଡ଼ିଦେବା ପାଣିରେ। ତାପରେ ତାକୁ ଆମେ ଆରାମସେ ଚୁପୁଡ଼ିବା। ଯେଉଁ ଜୋରସେ ଚୁପୁଡ଼ିଲେ ସେ ଭାଙ୍ଗିଯିବ। ତାକୁ ଆରାମସେ ଚୁପୁଡ଼ିକି କ'ଣ କରିବା, ଗୋଟେ ଥାଳିରେ ଆମେ ତାକୁ ବାହାର କରିଦେବା। ସମସ୍ତ ବରାକୁ ଆମେ ଏମିତି ଧୀରେ ଧୀରେ ଚୁପୁଡ଼ିଦେବା। ତାପରେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ଗୋଟେ ଜାଗା ବସାଇକି ସେକୁ ଆମେ ଗରମ କରିବାକୁ ଦେବା। ଗରମ କଲେ କିଛି ତେଲ ପକାଇକି ସେଥିରେ ସୋରିଷ ଆଉ ଦୁଇଟା ଶୁଖିଲା ଲଙ୍କା ପକାଇବା। ତାହା ଫୁଟିଲେ ସେଥିରେ ଆମେ କ'ଣ କରିବା ନା କରି ପତ୍ତା, ମାନେ ଯାହାକି ଆପଣ କହୁଛନ୍ତି ଭୃଷଙ୍ଗ ପତ୍ର ପକାଇବା। ପକାଇ କିଛି ପାଣି ଦେବା। ପାଣି ଗରମ ହେଇ ଆସିଲା ବେଳେ ଅଳ୍ପ ଟିକେ ଚିନି ଆଉ ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ଫୁଟେଇକି ତାକୁ ଆମେ ବନ୍ଦ କରିଦେବା। ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ଜାଗାରେ ଦହିକୁ ନେବା। ଦହି ଯେହେତୁ ମୁଣ୍ଡା ମୁଣ୍ଡା ଥାଏ, ଆମେ ତାକୁ କ'ଣ କରିବା ନା ଗୋଳାଇକି ତାକୁ ପୁରା ପ୍ଲେନ୍ କରିଦେବା। ନହେଲେ ଦହିଟା ସେଥିରେ ପଡ଼ିଲେ ଖଣ୍ଡ ଖଣ୍ଡ ହେଇକି ରହିବ। ଆମେ ତାକୁ ପ୍ଲେନ୍ କରିଦେଲା ପରେ ଆମେ ପାଣିକି ଦେଖିବା, ଥଣ୍ଡା ହେଇଯାଇଥିବ। ପାଣି ଥଣ୍ଡା ହେଇଗଲା ପରେ ଆମେ ସେଥିରେ ସେ ଦହି ସବୁ ପକାଇଦେବା। ଦହିକୁ ପକାଇକି ତାକୁ ଗୋଳାଇବା। ଗୋଳେଇଲା ପରେ ଆମେ ଏବେ ଟିକେ ଚାଖିଦେବା, ଦେଖିବା ଲୁଣ ଚିନି ଭାଗ ସବୁ ଠିକ୍ ଅଛି ନା ନାହିଁ। ନହେଲେ ପରେ ଗୋଳେଇବାକୁ ଟିକେ ଅସୁବିଧା ହେବ ନା, ଦହିବରା ଭାଙ୍ଗିଯିବ। ଚାଖିଦେବା। ଆମର ଲୁଣ ଟିକେ କମ୍ ଥିଲା, ଆମେ ସେଥିପାଇଁ ଆଉ ଟିକେ ଲୁଣ ପକାଇଦେଲୁ। ଲୁଣ ପକାଇ ଗୋଳେଇ ଦେଖିଦେଲୁ, ସବୁ ଠିକ୍ ଅଛି। ତାପରେ ଆମେ ସେଥିରେ ଦହିବରା ଯାହା ଅଛି ସବୁ ଆମେ ପକାଇଦେବା। ତାକୁ ଆମେ କିଛି ସମୟ ପାଇଁ ପକାଇବା। ଯଦି ଦେଖିବା ଆମେ ଦହିବରା ପକାଇଲା ପରେ ପାଣି ଟିକେ କମିଯାଉଛି ବା ଦହି କମିଯାଉଛି, ଦହିବରା ବି ଠିକ୍ ସେ ଫୁଲିନି, ଟିକେ ଟାଣ ଅଛି, ଆମେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ସେଥିରେ ଟିକେ କଞ୍ଚା ଲଙ୍କା ଆଉ ଆପଣ ଜିରା ଲଙ୍କା ଗୁଣ୍ଡ ଯେଉଁ ଭାଜିକି ରଖିଥିବେ, ସେଇଟା ତ ନିହାତି ଦରକାର। ସେଇଟା ଆପଣ ପକାଇକି ତାକୁ ଆପଣ ଛାଡ଼ିଦେବେ। ତାପରେ ଆମେ କ'ଣ କରିବା ନା ତାକୁ ଆମେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ଦହିବରା ଆମର ରେଡ଼ି ହେଇଗଲା। ଏବେ ପ୍ଲେଟ୍ରେ ଦହିବରା କାଢ଼ିକି ସେଥିରେ ଟିକେ ଲୁଣ, ବିଟ୍ ଲୁଣ ପକାଇକି ସେଥିରେ ଆପଣ ଯେଉଁ କରିଥିବେ ଘୁଗୁନି, ମଟର ତରକାରୀ, ତାକୁ ଆମେ ପ୍ରଥମେ ଦେଇଦେବା। ଦେଇଦେଲା ପରେ ଆପଣ ଚିକେନ୍ ଯେଉଁ କରିଥିବେ, ଚିକେନ୍ ତରକାରୀ, ଆପଣ ଯିଏ ଯେମିତି ଷ୍ଟାଇଲ୍ରେ କରନ୍ତି, କିନ୍ତୁ ଟିକେ ଝୋଳ ଭଳିଆ ରହିଲେ ଭଲ ଲାଗିବ। ତାପରେ କଟା ପିଆଜ ଆଉ ଟିକେ ଝୁଡ଼ି ଭଜା। ଝୁଡ଼ି ଭଜା ଆପଣ ଚାହିଁଲେ ସେଥିରେ ଖଟା ବି, ତେନ୍ତୁଲି, କଞ୍ଚା ଲଙ୍କା ଦଳିକି ଦେଇପାରିବେ। ବାସ୍, ରେଡ଼ି ହେଇଗଲା ଆପଣଙ୍କ ଦହିବରା ଚିକେନ୍ କରି।